ପ୍ରଥମ ଶ୍ରେଣୀର ଜନନ ପାଠର କୋଷ ବିଭାଜନ। ତ କୋଷ ବିଭାଜନ ଦୁଇ ପ୍ରକାରର ହୁଏ। ପ୍ରଥମ ସମ ବିଭାଜନ ଆଉ ଦ୍ୱିତୀୟଟି ହେଲା ଅର୍ଦ୍ଧ ବିଭାଜନ। ସମ ବିଭାଜନ କହିଲେ ଯେଉଁଟାକି ଆମର ଦୁଇଟି ବିଭାଜନ ହୋଇଥାଏ। ଗୋଟେ ହେଲା ନ୍ୟଷ୍ଟିର ବିଭାଜନ ଆଉ ଗୋଟେ କୋଷ ଜୀବକର ବିଭାଜନ। ପୁଣି ନ୍ୟଷ୍ଟି ବିଭାଜନରେ ଆମର ଚାରିଟି ଅବସ୍ଥା ଦେଖାଦିଏ। ଗୋଟେ ହେଲା ଆଦ୍ୟବସ୍ଥା, ମଧ୍ୟବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା, ପ୍ରୋଫେଜ୍, ମେଟାଫେଜ୍ ଆଉ ଏନାଫେଜ୍। ଠିକ୍ ସେଇଭଳି ଅର୍ଦ୍ଧ ବିଭାଜନରେ ମେଓସିସ୍ 1 ଆଉ ମେଓସିସ୍ 2 ଏଇଭଳି କୋଷ ବିଭାଜନ ହୋଇଥାଏ ଏବଂ ସମ ବିଭାଜନ ପ୍ରକ୍ରିୟାରେ ହୋଇଥାଏ। ତ ପ୍ରଥମେ ଆମେ ଦେଖିବା ସମ ବିଭାଜନ। ହେଲା, ସମ ବିଭାଜନରେ ଆମର ଚାରିଟି ଅବସ୍ଥା ଯେଉଁଟା ମୁଁ କହୁଥିଲି, ଚାରିଟି ଅବସ୍ଥା ଦେଇକି ଗତି କରେ। ତ ପ୍ରଥମ ଅବସ୍ଥା ହେଲା ଆଦ୍ୟବସ୍ଥା, ମଧ୍ୟବସ୍ଥା, ଉତ୍ତରାବସ୍ଥା ଏବଂ ଅନ୍ତିମ ଅବସ୍ଥା। ଏଇ ଯେଉଁ ଅନ୍ତିମ ଅବସ୍ଥା ବା ଯେଉଁ ଆଦ୍ୟବସ୍ଥା ବେଳକୁ ଆମର ତିନୋଟି ତାର ସମ ଅବସ୍ଥା ରହିଛି, ଯାହାକି ଆଦ୍ୟବସ୍ଥା 1, ଆଦ୍ୟବସ୍ଥା 2, ଆଦ୍ୟବସ୍ଥା 3 ଅନୁସାରେ ହୋଇଥାଏ। ବା ଆଦ୍ୟବସ୍ଥା ଏ ବି ତାକୁ କହୁଛନ୍ତି, ଆଦ୍ୟବସ୍ଥା ବି ଏବଂ ସି ମଧ୍ୟ ତାକୁ କୁହାଯାଏ। ତ ଆମେ ସମ ବିଭାଜନର ପ୍ରଥମ ଆଦ୍ୟବସ୍ଥା ବିଷୟରେ ଦେଖିବା। ଆଦ୍ୟବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ଜାଲିକା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଏ। ଆଦ୍ୟବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବେ ଦୁଇଟି ଏକକ ଗୁଣସୂତ୍ରରେ ବିଭାଜିତ ହେଉଥିବାର ଦେଖାଯାଏ, କିନ୍ତୁ ଏହା ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାଏ। କ୍ରମେ ନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଥାଏ। କୋଷରେ ଥିବା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି ଓ ସେଠାରେ ତାରକ ଗଠନ କରନ୍ତି। କୋଷର ଦୁଇ ମେରୁ ଅଞ୍ଚଳରେ ତର୍କତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ କୋଷ ବିଭାଜନ ସ୍ୱାଭାବିକ ହୋଇଥାଏ। ତ ସେକେଣ୍ଡରେ ଆମେ ଦେଖିବା ମଧ୍ୟବସ୍ଥା। ମଧ୍ୟବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ସମତଳ ଭାଗକୁ ବା ଇକ୍ୟୁଟେରିଆଲ ପ୍ଲେନ୍ ଚାଲି ଆସନ୍ତି। ମେରୁସ୍ଥିତ ତର୍କତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ଆମେ ଚିତ୍ରରେ ଦେଖିପାରୁଛେ ତର୍କତନ୍ତୁ ଆସିକି କ'ଣ ହେଉଛି ନା ଗୁଣସୂତ୍ର ସହିତ ଲାଗି ଯାଉଛନ୍ତି ଏବଂ ଗୁଣସୂତ୍ର ଗୁଡ଼ିକ ଗୋଟିଏ ମଝି ଭାଗକୁ ଚାଲି ଆସୁଛନ୍ତି। ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ। ତର୍କତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ପ୍ରତ୍ୟେକ ଏକକ ସୂତ୍ର କଣାକାର ବା ଭି ଆକାର ଧାରଣ କରେ। 4 ନମ୍ବର ହେଲା ଅନ୍ତିମ ଅବସ୍ଥା। ଅନ୍ତିମ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି। କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ରର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ଭାବେ ଆରମ୍ଭ ହେବା ସହ ନ୍ୟଷ୍ଟି ବା ନ୍ୟଷ୍ଟି ମଧ୍ୟ ସୃଷ୍ଟି ହୁଏ। ତାପରେ ଆମେ ଦେଖିବା କୋଷ ଜୀବକର ବିଭାଜନ। ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ ଏକ କୋଷ ପଟିକା ଦେଖାଯାଏ ବା ସେଲ୍ ପ୍ଲେଟ୍ ଦେଖାଯାଏ। କ୍ରମେ ଏହା ସୁସ୍ପଷ୍ଟ ହୋଇ ମାତୃକୋଷର କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହେବ। ସଙ୍ଗେ ସଙ୍ଗେ ମାତୃକୋଷଟି ଦୁଇଟି ଅପତ୍ୟ କୋଷ ବା ସମରୂପୀ ଅପତ୍ୟ କୋଷରେ ପରିଣତ ହୁଏ। ପ୍ରାଣୀ ମାତୃକୋଷରେ କୋଷ ପଟିକା ତିଆରି ହୁଏ ନାହିଁ। କୋଷ ଜୀବକର ସଂକୋଚନ ସୂକ୍ଷ୍ମ ସୂତ୍ର ସାହାଯ୍ୟରେ ହୋଇ ଦୁଇଟି ଅପତ୍ୟ କୋଷ ତିଆରି ହୋଇଥାଏ। ତ ଦ୍ୱିତୀୟ ହେଲା ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ ଦ୍ୱାରା ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ପ୍ରତ୍ୟେକ ଅପତ୍ୟ କୋଷ ମାତୃକୋଷ ତୁଳନାରେ ଅଧିକ ସଂଖ୍ୟକ ଗୁଣସୂତ୍ର ବହନ କରେ। ସେଥିପାଇଁ ଏହି ପ୍ରକାର ବିଭାଜନକୁ ନ୍ୟୁନକ ବିଭାଜନ ବୋଲି ମଧ୍ୟ କୁହାଯାଏ। ଏହା ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଅର୍ଦ୍ଧ ବିଭାଜନର ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ପ୍ରଥମ ବିଭାଜନ ହେଲା ମେଓସିସ୍ 1ରେ କୋଷର ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ସଂଖ୍ୟକ ହୋଇଥାଏ ଏବଂ ଦ୍ୱିତୀୟ ବିଭାଜନରେ ନୂତନ ଭାବେ ଗଠିତ କୋଷଗୁଡ଼ିକର ସମ ବିଭାଜନ ହୁଏ। ଫଳରେ ଅର୍ଦ୍ଧ ବିଭାଜନ କୋଷରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ଉତ୍ପନ୍ନ ହୁଏ ଏବଂ ପ୍ରତ୍ୟେକ ଅପତ୍ୟ କୋଷରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ରହିଥାଏ। ପ୍ରଥମ ବିଭାଜନ ବା ମେଓସିସ୍ 1 ସମ ବିଭାଜନ ପରି ଏହି ବିଭାଜନକୁ ମଧ୍ୟ ଚାରୋଟି ଅବସ୍ଥାରେ ଅଧ୍ୟୟନ କରାଯାଇପାରେ, ଯଥା ଆଦ୍ୟବସ୍ଥା 1, ମଧ୍ୟବସ୍ଥା 1, ଉତ୍ତରାବସ୍ଥା 1 ଓ ଅନ୍ତିମ ଅବସ୍ଥା 1। ଆଦ୍ୟବସ୍ଥା 1ରେ
ଅପେକ୍ଷାକୃତ ଅଧିକ ଦୀର୍ଘ ଓ ଜଟିଳ ଅଟେ। ଏହି ଅବସ୍ଥାରେ 5ଟି ଉପାବସ୍ଥା ଥାଏ। ସେଗୁଡ଼ିକ ହେଲା ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍ ଏବଂ ଡାଇଆକାଇନେସିସ୍। ଆଦ୍ୟାବସ୍ଥା 1ର ପ୍ରଥମ ଉପାବସ୍ଥା ହେଲା ଲେପ୍ଟୋଟିନ୍। ଲେପ୍ଟୋଟିନ୍ ଅବସ୍ଥାରେ ଗୁଣସୂତ୍ରଗୁଡ଼ିକ ଦୃଶ୍ୟମାନ ହୋଇଥାଏ। ଏହି ଅବସ୍ଥାରେ ଗୁଣସୂତ୍ରଗୁଡ଼ିକ ଯଦିଓ ପୂର୍ବରୁ ଅନୁଦୈର୍ଘ୍ୟ ଭାବରେ ସମଦ୍ୱିଖଣ୍ଡିତ ହୋଇଥାନ୍ତି, ମାତ୍ର ତାହା ଏକକ ରୂପେ ଦେଖାଯାଇଥାନ୍ତି। ପୁଣି ଆଦ୍ୟାବସ୍ଥା 1ର ଜାଇଗୋଟିନ୍ର ଉପବସ୍ଥାରେ ଜାଇଗୋଟିନ୍ରେ ପିତାମାତାଙ୍କଠାରୁ ଆସୁଥିବା ସଦୃଶ ଗୁଣସୂତ୍ରଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ଏହି ଅବସ୍ଥାକୁ ଆପୁଞ୍ଜନ କୁହାଯାଏ। ପ୍ରତ୍ୟେକ ଗୁଣସୂତ୍ର ଯୁଗଳ ବା ଯୋଡ଼ିକୁ ଯୁଗଳ ଗୁଣସୂତ୍ର କୁହାଯାଏ। ପାକିଟିନ୍ରେ ଗୁଣସୂତ୍ର ସ୍ଥୂଳ ଏବଂ କ୍ଷୁଦ୍ରାକାର ହୁଏ। ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ 2ଟି ଏକକ ସୂତ୍ରର ହୋଇଥିବାରୁ ପ୍ରତ୍ୟେକ ଯୁଗଳ ଗୁଣସୂତ୍ର ଗୋଟିଏ ଲେଖାଏଁ ଚତୁଷ୍କ ବା ଚତୁଃ ଏକକ ସୂତ୍ରରେ ପରିଣତ ହୋଇଥାଏ। ଡିପ୍ଲୋଟିନ୍ରେ ଗୁଣସୂତ୍ର ଗୁଡ଼ିକର ପୃଥକୀକରଣ ଆରମ୍ଭ ହୁଏ। ସେମାନେ କେବଳ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ରହି ଅନ୍ୟ ଅଂଶରେ ପୃଥକ ହୋଇଥାନ୍ତି। ଏହି ମିଳନସ୍ଥଳକୁ କାଇଜମା କୁହାଯାଏ। ଯୁଗଳ ଗୁଣସୂତ୍ରଗୁଡ଼ିକର ଏହି ମିଳନସ୍ଥଳ ବା କାଇଜମାଟା ନିକଟରେ ସେମାନଙ୍କ ଏକକ ସୂତ୍ର ମଧ୍ୟରେ ଅଂଶ ବିନିମୟ ଦ୍ୱାରା ଜିନ୍ ଆଦାନ ପ୍ରଦାନ କରନ୍ତି। ଏହି ପ୍ରକ୍ରିୟାକୁ ପାରାନ୍ତରଣ ପ୍ରକ୍ରିୟା କୁହାଯାଏ। ଆଦ୍ୟାବସ୍ଥା 1ର ଶେଷ ଉପବସ୍ଥା ହେଲା ଡାଇଆକାଇନେସିସ୍। ଡାଇଆକାଇନେସିସରେ ଗୁଣସୂତ୍ରଗୁଡ଼ିକ କ୍ଷୁଦ୍ରାକାର କିନ୍ତୁ ସ୍ଥୂଳ ଓ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ଦେଖାଯାଆନ୍ତି। ଏହି ଅବସ୍ଥାରେ ସେଗୁଡ଼ିକର ଆକୃତି ମୁଦ୍ରିକା ସଦୃଶ। ନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଏହି ଅବସ୍ଥାରେ ଅଦୃଶ୍ୟ ହୋଇଥାଏ। ପୁଣି ଦେଖିବା ଆମେ ମଧ୍ୟାବସ୍ଥା 1। ଏଥିରେ ସମବିଭାଜନର ମଧ୍ୟାବସ୍ଥା ପରି ଯୁଗଳ ଗୁଣସୂତ୍ରଗୁଡ଼ିକ କୋଷର ସମତଳ ଭାଗକୁ ଚାଲି ଆସନ୍ତି। ଏହି ଅବସ୍ଥାରେ ତର୍କତନ୍ତୁ ଗୁଣସୂତ୍ରର କେନ୍ଦ୍ରଭାଗ ସହ ସଂଶ୍ଳିଷ୍ଟ ହୋଇଥାଏ। ଉତ୍ତରାବସ୍ଥା 1। ଯୁଗଳ ଗୁଣସୂତ୍ରର ପ୍ରତ୍ୟେକ ଗୁଣସୂତ୍ର ତାହାର 2ଟି ଏକକ ସୂତ୍ର ସହ କୋଷର ବିପରୀତ ଦିଗକୁ 2 ମେରୁ ଆଡ଼କୁ ଗତି କରେ। ଗୁଣସୂତ୍ର କେନ୍ଦ୍ରର ବିଭାଜନ ହୁଏ ନାହିଁ। ଏହା ହେଉଛି ଗୁଣସୂତ୍ର ସଂଖ୍ୟା ଅଧା ହୋଇଯିବାର କାରଣ। ଗୁଣସୂତ୍ରଗୁଡ଼ିକ ଏହି ସମୟରେ କଣାକାର ବା ଭି ଆକାର ଧାରଣ କରନ୍ତି। ଅନ୍ତିମ ଅବସ୍ଥା 1। ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର କୋଷର 2 ବିପରୀତ ମେରୁରେ ଜମା ହୋଇ 2ଟି ନ୍ୟଷ୍ଟି ତିଆରି କରନ୍ତି। ପ୍ରଥମେ ନ୍ୟଷ୍ଟି, ପରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ ଏବଂ ଗୁଣସୂତ୍ରଗୁଡ଼ିକ ଆସ୍ତେ ଆସ୍ତେ ଲମ୍ବାଳିଆ ଓ ପରେ ଅସ୍ପଷ୍ଟ ହୋଇଥାଏ। ଏହି ସମୟରେ କୋଷଜୀବକ 2 ଭାଗରେ ବିଭକ୍ତ ହୁଏ ଏବଂ କୋଷକୁ 2ଟି ଅପତ୍ୟ କୋଷରେ ବିଭକ୍ତ କରେ। ଦ୍ୱିତୀୟ ବିଭାଜନ। ଅର୍ଦ୍ଧବିଭାଜନର ପ୍ରଥମ ବିଭାଜନ ପରେ ପରେ ଦ୍ୱିତୀୟ ବିଭାଜନ ହୁଏ ଏବଂ ଏହା ଠିକ୍ ସମବିଭାଜନ ପରି। ଏହାର 4ଟି ଅବସ୍ଥାକୁ ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଏବଂ ଅନ୍ତିମ ଅବସ୍ଥା 2 କୁହାଯାଏ। ସମବିଭାଜନରେ ବର୍ଣ୍ଣିତ ପ୍ରକ୍ରିୟା ଅନୁଯାୟୀ ଏଥିରେ ପ୍ରତ୍ୟେକ ଅପତ୍ୟ କୋଷ 2 ସମରୂପୀ କୋଷରେ ପରିଣତ ହୁଏ। ଏହିପରି ଭାବେ ଅର୍ଦ୍ଧବିଭାଜନରେ ଗୋଟିଏ କୋଷରୁ ଅର୍ଦ୍ଧ ସଂଖ୍ୟକ ଗୁଣସୂତ୍ର ଥିବା 4ଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ଅର୍ଦ୍ଧବିଭାଜନ ମଧ୍ୟରେ ତୁଳନା ମାଇଟୋସିସ୍ ଓ ମେୟୋସିସ୍। ଏହା କାୟକ କୋଷରେ ବା ସୋମାଟିକ୍ ସେଲ୍ରେ ହୋଇଥାଏ ଆଉ ମେୟୋସିସ୍ଟା ଜାୟକ କୋଷ ବା ଜର୍ମ ସେଲ୍ରେ ହୋଇଥାଏ। କେବଳ ଏଠାରେ ଯୁଗ୍ମକ ବା ଗାମେଟ୍ ସୃଷ୍ଟି ପାଇଁ ଏହା ଉଦ୍ଦିଷ୍ଟ ହୋଇଥାଏ। ଏଥିରେ ମାତୃକୋଷ ଓ ଅପତ୍ୟ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସମାନ ରହେ। ଅର୍ଦ୍ଧବିଭାଜନରେ ବିଭାଜନ ପରେ ଅପତ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା ମାତୃକୋଷରେ ଥିବା ଗୁଣସୂତ୍ର ସଂଖ୍ୟାର ଅଧିକ ହୋଇଯାଏ। ଆଉ ଦ୍ୱିତୀୟରେ ଆପୁଞ୍ଜନ ପ୍ରକ୍ରିୟା ଦେଖାଯାଏ ନାହିଁ, କିନ୍ତୁ ମେୟୋସିସ୍ରେ ଆପୁଞ୍ଜନ ପ୍ରକ୍ରିୟା ଦେଖାଯାଏ। ଆଉ ସମବିଭାଜନରେ ପାରାନ୍ତର ପ୍ରକ୍ରିୟା ହୁଏ ନାହିଁ, କିନ୍ତୁ ମେୟୋସିସ୍ରେ ପାରାନ୍ତର ପ୍ରକ୍ରିୟା ହୋଇଥାଏ। ଏବଂ ଏହି ବିଭାଜନରେ ଗୋଟିଏ ମାତୃକୋଷରୁ 2ଟି ଅପତ୍ୟ କୋଷ ଜାତ ହୁଏ, କିନ୍ତୁ ମେୟୋସିସ୍ରେ ବିଭାଜନରେ 4ଟି କୋଷ ଉତ୍ପନ୍ନ ହୁଏ।